ମାମା ଲୋ ଏ ଧନ କ'ଣ କରୁଛ ଲୋ? ଏ ଧନ କ'ଣ କରୁଛ? ପାଠ ପଢୁଛ? ପାଠ ପଢୁଛ? କେତେ ପାଠ ଲେଖିଲଣି ଦେଖାଉନି? ସବୁଆଡ଼େ ଅ ଆ ଆଉ ସେଇଟା ABCD ଲେଖିଛ ନା? କାହିଁ ଲେଖିଛ? ସେ ତ ଅ ଆ ଆଉ ତମେ ବୋଧେ ତମେ ବୋଧେ ନୂଆ ତମକୁ ପାଠ ଲେଖି ଶିଖେଇଛନ୍ତି? ଏ ଧନ ତମକୁ ନୂଆ ପାଠ ଶିଖେଇଛନ୍ତି? ତମେ ଲେଖିଛ ଯା ସେଟା ଖାଲି ଲେଖିଛ। ହଉ ହଉ ତମର ସେଇଟା ଠିକ୍ ହେଲା। ମୁଁ ପାଠ ଶିଖିନି ନା ଧନ। ଏ ପାଗୁନୁ ମୁଁ ପାଠ ଶିଖିନି ନା। ମାମାଟା ଗଧୁଣ୍ଡେ ନା। ଦେଖ ସାଙ୍ଗମାନେ ମୋ ଝିଅ ତାର ଅ ଆ ଲେଖି ତାକୁ ଲେଖୁଛି ABC। ହଁ ହଁ ତମର B ହେଲା। ଆଉ ସ୍ଲେଟ୍ ଭାଙ୍ଗି ଦେଇଛ? ଦେଖ କେତେ ପାଠ ଲେଖିଛ ଯେ ଏତେ ସ୍ଲେଟ୍ ଭାଙ୍ଗିଦେଲ? ପାଗୁନୁ କେତେ ପାଠ ପଢ଼ିଛ ଯେ ସ୍ଲେଟ୍ଟା ଭାଙ୍ଗିଦେଲ? ପରଦିନ ସ୍ଲେଟ୍ ଆସିଥିଲା ତାକୁ ଭାଙ୍ଗିଦେଲ? ହଁ ପୁଣି ପାଠ ନ ପଢ଼ିକି ସେଠାରେ କ'ଣ ଲାଗିଲ? ପୁଣି ସେ ପେନ୍ଟା ଭାଙ୍ଗିଯିବନି? ସେ ପେନ୍ ଭାଙ୍ଗିଯିବନି? ସେଇ ତମେ ପେନ୍ଟା ଧରୁଛ ଭାଙ୍ଗିଯିବନି? लो भाई जो हाथ धर पेन पेन हाँ तुमको सुबह पेंट बाबा लो ना